ଆଉ ଟିକେ ଆଉ ଖାଇବ। ହଁ ସେ ତା ଇଏ ପାଖରୁ ବାହାର ତ ତାକୁ ସେ ଟିକ ଔଷଧ ଆଣିକିରି ମାରିଦେଲେ ହୁଅନ୍ତା ଯେ ଚାଟି ଦେବ ବା ଖାଇବନି ସିଏ ସେତିକି ହେଇଗଲା। ଥାଉ ସିଏ କୁଣ୍ଡେଇବ। ହଁ ସେଇଠି ବାରଙ୍ଗରୁ ଯାଇକିରି ଆଣିଲେ ହବ। ନାଇଁ ସେ ବାରଙ୍ଗରେ ସେ ଯେଉଁ ପଶୁ ଡାକ୍ତରଖାନା ସେଇଠି ପାଖରେ ସିଏ ତାଙ୍କର ରଖନ୍ତି, ସେଇଠୁ ଆଣିଲେ ଯାଇକିରି ହବ।
ତାକୁ କୁଣ୍ଡେଇ ହେଉଛି, ସେଇଥିପାଇଁ କୁଣ୍ଡଉଛି ବସିକି। ନାଇଁ ନାଇଁ, ସେ କାଲି ଗଲେ ଆଣିବି, ମୁଁ କାଲି ଗଲେ ଆଣିବି।